ମା ଦିବ୍ୟ ସମାଚାରରୁ ଆମେ ପଢିବା କବିଙ୍କୁ ସାହାଯ୍ୟ। କବିଙ୍କୁ ସାହାଯ୍ୟ। ତାଙ୍କରି ଶକ୍ତି ଦ୍ୱାରା ଶ୍ରୀଅରବିନ୍ଦ ବହୁ କବି ଶିଷ୍ୟଙ୍କୁ ଲେଖାଲେଖି କାରବାରରେ ସାହାଯ୍ୟ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ନିଜ କକ୍ଷର ଝରକା ମଧ୍ୟ ଦେଇ ଶ୍ରୀଅରବିନ୍ଦଙ୍କର ଶକ୍ତିକୁ ଗ୍ରହଣ କରିପାରୁଥିଲେ। ଯେଉଁ ଘରେ ଆଜିକାଲି ଉଦାର ରହୁଛନ୍ତି, ସେହି ଘରଟି ଶ୍ରୀଅରବିନ୍ଦଙ୍କ ଗାଧୁଆ ଘର ଆଡ଼କୁ ଠିକ୍ ମୁହଁ କରି ଅବସ୍ଥିତ। କବି ଜଣକ ହାତ ପ୍ରସାରଣ ପୂର୍ବକ ଇଙ୍ଗିତ କରନ୍ତି, ସତେ ଯେପରି ଶକ୍ତିକୁ ତାଙ୍କ ଆଡ଼କୁ ଟାଣି ଆଣୁଛନ୍ତି ଓ ସଙ୍ଗେ ସଙ୍ଗେ କବିତା ଝରି ଆସେ। ଦୁର୍ଭାଗ୍ୟବଶତଃ ଏହି କବି ଜଣକ ନିଜର ଜାଜୁଲ୍ୟମାନ ପ୍ରତିଜ୍ଞାକୁ ପୂରଣ କରିପାରିଲେ ନାହିଁ ଏବଂ ପଥଭ୍ରଷ୍ଟ ହୋଇ ସାଧାରଣ ମାମୁଲି ଜୀବନକୁ ଚାଲି ଯାଇଥିଲେ। ଅନେକ ସମୟରେ ଅନେକ ବ୍ୟକ୍ତିଙ୍କୁ ଶ୍ରୀଅରବିନ୍ଦ ସାହାଯ୍ୟ କରନ୍ତି। ସେଇଟା ଯଦି ଆଧାର ପ୍ରସ୍ତୁତ ଥିବ ଯେତେବେଳେ ସେଟାକୁ ସେମାନେ ଅନୁଭବ କରିପାରନ୍ତି ଏବଂ ତାଙ୍କ ଭିତରେ ଯୋଉ ସାମର୍ଥ୍ୟ ସେ ଆଗରୁ କେବେ ଦେଖେଇ ପାରିନଥିଲେ ହଠାତ୍ ସେ ଦେଖାନ୍ତି ଏବଂ ଏଠି ଯେମିତି କବିଙ୍କୁ ସାହାଯ୍ୟ କରିଥିଲେ ସେମିତି ଜଣେ ନାଚିବା ଏବଂ ଅନ୍ୟ ଏକ ଭାଷାରେ ପାରଙ୍ଗମ ଭାବରେ କହିବା ଏସବୁ ଜିନିଷ ହେଇଛି। ଏବଂ ଏଇ ଯୋଉ କବିଙ୍କୁ ସେ କବି ଅନୁଭବ କରୁଥିଲେ ଶ୍ରୀଅରବିନ୍ଦଙ୍କ ଶକ୍ତି ତାଙ୍କ ଉପରେ ରହିଥିଲା ଏବଂ ସେ ଶକ୍ତି ବଳରେ ହିଁ କବିତା ତାଙ୍କ ଆଡକୁ ଝରି ଆସେ। ତାପରେ ସେ ଯୋଉ ପଥଭ୍ରଷ୍ଟ ହେଇଛନ୍ତି ଏହା ହେଇଥିବ ବା ହେଇଥାଇପାରେ, ଯେତେବେଳେ ବି ପ୍ରଭୁଙ୍କର କୃପା ଝରେ ସେତେବେଳେ ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡିବ, ତା ଭିତରେ ଆମର ଅହଙ୍କାର ଯେପରି ତାକୁ ନ ଭାବି ଦିଏ ଯେ ସେଟା ଏଇଟା ମୋର ହଉଛି ବୋଲି। ଯେତେବେଳେ ଧୀରେ ଧୀରେ ଭଲ ଲେଖା ହେଲା, କବିତା ଲେଖି ଲେଖି ଚାଲିଲେ, ଲୋକମାନେ ନିଶ୍ଚୟ ପ୍ରଶଂସା କରିଥିବେ। ଯୋଉ ଅନ୍ୟମାନେ ସବୁ ପ୍ରଶଂସା କରିଥିବେ ତାଙ୍କ ଭିତରେ କୋଉଠି ଗୋଟିଏ ମୁହୂର୍ତ୍ତ ବାହାରିଥିବ ଏବଂ ସେତେବେଳେ ସିଏ ଶ୍ରୀଅରବିନ୍ଦଙ୍କୁ ଆଉ ବା ଶ୍ରୀଅରବିନ୍ଦଙ୍କ ଠାରୁ ଯୋଉ କରୁଣା ବା ଯୋଉ କୃପା ବଳରେ ହିଁ ସେ କବିତା ଲେଖି ପାରୁଛନ୍ତି, ତାକୁ ଭୁଲି ଯାଇ ସେ ଭାବିଥିବେ ଯେ ମୋର ଏମିତି ସାମର୍ଥ୍ୟ ରହିଛି। ତେଣୁ ଯେତେବେଳେ ଆମେ ଭାବିଲେ ଯେ ମୋର ଇଏ ସାମର୍ଥ୍ୟ ରହିଛି ମୁଁ ଏମିତି କରିପାରୁଛି, ସେତେବେଳେ କଣ ହୁଏ ଆମେ ନିଜେ ଜାଣି ଶୁଣି ଏଇଭଳି କରିବା ଫଳରେ ଯୋଉ ପ୍ରଭୁଙ୍କର ବା ଭଗବତୀଙ୍କର ମାଙ୍କର କୃପା ଯେତେବେଳେ ଆସୁଥାଏ ତାର ବାଟ ଆମେ ବନ୍ଦ କରିଦଉ। କାହିଁକି ନା ଆମର ଆଧାର ସେତେବେଳେ ଆଉ ପ୍ରସ୍ତୁତ ରହିଲାନି ଉପରୁ ଯାହା ଆସୁଛି ତାକୁ ନିଜେ ଗ୍ରହଣ କରିବା ପାଇଁ। ମନେ ଥିବ ସେ ଏକ୍ଜାମ୍ପଲଟି, ଯଦି ଗୋଟିଏ କପ ରେ ବା ଗୋଟେ ଗ୍ଲାସ ରେ ଅଲରେଡି ପାଣି ଭର୍ତ୍ତି ହେଇ ରହିଛି, ତେବେ ତା ଦେହରେ ଆଉ ପାଣି ପୁରେଇଲେ ସେ ପାଣି ଆଉ ରହିବ କି? ସେ ତ ଗଳି ପଡିବ ନା, ଗଳି ପଡିବ ବାହାରକୁ। ତେଣୁ ଯେତେବେଳେ ଆମେ ଭାବୁ ଯେ ମୁଁ ସବୁ କରିପାରୁଛି ବା ମୋର ଇଏ ସାମର୍ଥ୍ୟରେ ହଉଛି, ସେତେବେଳେ ଆମେ ଭାବୁଛୁ ଯେ ମୋର ତ ଭର୍ତ୍ତି ହେଇ ରହିଛି, ତେଣୁ ଆଉ ସେତେବେଳେ ଆଧାର ତ ଭର୍ତ୍ତି ହେଇ ରହିଛି, ତେଣୁ ଆଉ କୋଉଠୁ ପଶିବ ତା ଭିତରେ। ତେଣୁ ଏଇଠି ଯୋଉ କବିଙ୍କୁ ସେ ସାହାଯ୍ୟ କରୁଥିଲେ, ସେ କବି ତାପରେ ତାଙ୍କର ଜାଜୁଲ୍ୟମାନ ପ୍ରତିଜ୍ଞାକୁ ପୂରଣ କରି ପାରିନାହାନ୍ତି, ପଥଭ୍ରଷ୍ଟ ହୋଇ ସାଧାରଣ ମାମୁଲ ଜୀବନକୁ ଚାଲି ଯାଇଛନ୍ତି।